ତ ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନ୍ୟୁ ମିନି ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ବାହାରି ପଡ଼ିଥିଲି ଏକ ମନ୍ଦିରରେ ପୂଜା କରିବା ପାଇଁ। ତ ସେ ମନ୍ଦିରରେ କିଛି କାହାଣୀ ଅଛି, ଚାଲନ୍ତୁ ସେ ମନ୍ଦିର ଗଲେ ଦେଖିବେ। ତ ଏବେ ବାଟରେ ଗଲାବେଳେ ଆମ ଗାଁ ଶିବ ମନ୍ଦିରରେ ଟିକେ ମୁଣ୍ଡିଆ ମାରି ଆମେ ବାହାରି ପଡ଼ିଲୁ ସେଇ ମନ୍ଦିରକୁ। ସେ ମନ୍ଦିରଟି କେଉଁ ଜାଗାରେ, ଆପଣ କମେଣ୍ଟ କରି କହିବେ। ମନ୍ଦିର ଦେଖନ୍ତୁ ଆଉ କେଉଁ ଜାଗାରେ, ଆପଣ କମେଣ୍ଟ କରି କୁହନ୍ତୁ। ତ ମନ୍ଦିରର କିଛି କାହାଣୀ ଅଛି। ଏ ମନ୍ଦିରର ଶିବଲିଙ୍ଗ ଯାହାକି ପାତାଳିପୁରରୁ ଆପେ ବାହାରିଥିଲା, ଏମିତିକି ଆମ ଗାଁ ମନ୍ଦିର ପାଖରେ ଯାହାକୁ ପ୍ରତିଷ୍ଠା କରାଯାଇଥାଏ ଶିବଲିଙ୍ଗ। ଏହି ମନ୍ଦିରରେ ଶିବଲିଙ୍ଗଟି ଯେତେବେଳେ ପାତାଳିପୁରରୁ ବାହାରିଥିଲା, ତ ସେତେବେଳେ ଛୋଟିଆଟିଏ ଥିଲେ। ଏବେ ସେ ଆସ୍ତେ ଆସ୍ତେ ବଢ଼ିଯାଉଛି, ଆସ୍ତେ ଆସ୍ତେ ବର୍ଷ ବର୍ଷ ବଢ଼ୁଛନ୍ତି। ତ ପୂଜା ସାରି ଆମେ ବାହାରିଥିଲୁ ଘରକୁ। ତ ଘରକୁ ଗଲାବେଳେ ବାଟରେ ଭଉଣୀ ଘର ପଡ଼େ। ତ ଭଉଣୀ ଘରେ ଆମେ ଆଳୁଚପ, ସିଙ୍ଗଡ଼ା, ବରା ଏବଂ ମୁଢ଼ି ମିକ୍ସଚର୍ ଖାଇଦେଇ ବାହାରି ପଡ଼ିଥିଲୁ ଘରକୁ। ତ ଖାଇସାରି ଘରକୁ ବାହାରି ପଡ଼ିଥିଲୁ। ଘର ଗଲାବେଳେ ଗୋଟେ ଜଙ୍ଗଲଟିଏ ପଡ଼େ ଆମର। ସେ ଜଙ୍ଗଲର ଭିୟୁଟି ଦେଖନ୍ତୁ କିଭଳି ଦେଖାଯାଉଛି। ତ ଏ ଜଙ୍ଗଲର ଭିୟୁ ଦେଖି ସାରିବା ପାଇଁ ମୁଁ ଘରକୁ ବାହାରି ପଡ଼ିଥିଲି। ଆମେ ଘରେ ପହଞ୍ଚିବା ପୂର୍ବରୁ ମୁଁ ବାହାରି ପଡ଼ିଥିଲି ତାପରେ ଖେଳିବା ପାଇଁ। 3ଟା ବାଜିଲାଣି ସେତେବେଳକୁ। ମୁଁ ପଡ଼ିଆ ଯାଇ ଖେଳିବା ପାଇଁ, ସବୁଦିନ ଭଳି ଖେଳିବା ପାଇଁ ଚାଲିଗଲି। ତ ପଡ଼ିଆରେ ଥରେ ଭିୟୁ ଦେଖିଦିଅନ୍ତୁ କିଭଳି ଦେଖାଯାଉଛି। ଆମ ପଡ଼ିଆରେ ପିଲାମାନେ ଖେଳୁଛନ୍ତି। ହଉ, ଭିଡ଼ିଓ ଯଦି ଭଲ ହେଇଛି ତାହେଲେ ଆପଣ ସବସ୍କ୍ରାଇବ୍ କରି ଯାଆନ୍ତୁ। ରହିଲି।